ଢେଙ୍କାନାଳ ବନଖଣ୍ଡ କପିଳାସ ବନାଞ୍ଚଳରେ ମାତିଛନ୍ତି ଜଙ୍ଗଲ ମାଫିଆ, ଯାହାକି ଜଙ୍ଗଲି ରାକ୍ଷସଙ୍କ କବଳରେ ରହିଛି କପିଳାସ ଅଭୟାରଣ୍ୟର ନିରୀହ ବନ୍ୟଜନ୍ତୁ। ଏପରିକି ବାଘ ଭଳି ହିଂସ୍ର ଜନ୍ତୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ଏମାନଙ୍କର କ୍ରୁର ନଜରରୁ। ସେହିଭଳି ଏକ ଘଟଣାର ପର୍ଦ୍ଦାଫାସ୍ କରିଛି ଢେଙ୍କାନାଳ ବନ ବିଭାଗ। ଦେଖନ୍ତୁ, ଟେବୁଲ ଉପରେ ଥୁଆ ହୋଇ ରହିଛି କଲରାପତରିଆ ବାଘର ଛାଲ, ନଖ, ହରିଣ ଶିଙ୍ଗ, ହରିଣ ଛାଲ, ହାତୀଦାନ୍ତ, ବାରହା ମୁଣ୍ଡ, ଖପୁରୀ, ନଖ, ଦାନ୍ତ ଓ କଇଁଛ ଖୋଳପା ଆଦି ନିରୀହ ବନ୍ୟଜନ୍ତୁଙ୍କର ଦେହା ଅବଶେଷ, ଆଉ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପାଇଁ ବ୍ୟବହାର କରାଯାଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯେଉଁଥିରେ ଧନୁ, ତୀର ଓ ଫାର୍ସା ଆଦି ରହିଛି। ସେହିପରି ଭାବରେ ଗୋଟିଏ ଦିନ ପୂର୍ବରୁ ବନ ବିଭାଗ ଜବତ କରିଥିଲା ହରିଣ ଛାଲ, ବଜ୍ରକାପ୍ତାର କାତି ଓ ଚାରୋଟି ଦେଶୀ ବନ୍ଧୁକ, ଏବଂ ଏହା ଭିତରେ ଗିରଫ ହେଲେଣି ସାତ ଜଣ ଶିକାରୀଙ୍କ ସମେତ ଜଣେ ସ୍କୁଲ ଶିକ୍ଷକ, ଯିଏକି ଏହି ଜନ୍ତୁମାନଙ୍କର ଶିକାର କରିବାରେ ମୁଖ୍ୟ ଅପରାଧୀ ବୋଲି କହିଛି ବନ ବିଭାଗ। ତେବେ ଜନ୍ତୁ ଶିକାରୀ କେବଳ ଯେ କପିଳାସ ବନାଞ୍ଚଳରେ ଅଛନ୍ତି ତା ନୁହେଁ, ବରଂ ଜଙ୍ଗଲ ଆଚ୍ଛାଦିତ କଙ୍କଡ଼ାହାଡ଼ ବ୍ଲକର ଏକୁଲ ସେକୁଲ ଜଙ୍ଗଲକୁ ଶିକାରୀଙ୍କର ଚେର ଲମ୍ବିଛି। ଏପରିକି ଜବତ ହୋଇଥିବା ବାଘ ଛାଲ ଏକୁଲ ସେକୁଲ ଜଙ୍ଗଲରୁ ଶିକାର କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ବନ ବିଭାଗ ଜାଣିପାରିଛି। ସେପଟେ କପିଳାସ, କଙ୍କଡ଼ାହାଡ଼ ଓ କେନ୍ଦୁଝର ସୀମାନ୍ତବର୍ତ୍ତୀ ଜଙ୍ଗଲଗୁଡ଼ିକରେ ବହୁ ଲୁପ୍ତପ୍ରାୟ ବନ୍ୟଜନ୍ତୁ ଥିବାର ସୂଚନା ରହିଛି। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାରେ ହାତୀ ସମସ୍ୟା ସାଙ୍ଗକୁ ଜଙ୍ଗଲୀ ଶିକାରୀମାନଙ୍କ ସମସ୍ୟା ଏବେ ବନ ବିଭାଗ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।